ହଁ, ତମେ ଯେଉଁ ସେଦିନ ମୋତେ ଗେହିଲ, ମାନେ ତମକୁ କଷ୍ଟଟା କ'ଣ ଜଣା ପଡ଼ୁନଥିଲା ନା କ'ଣ ମୋତେ କାଟୁଥିଲା ବୋଲି? ବିଆ ମୋର କାଟୁଛି, ଆ ଆ ମୁଁ ଚିଲଉଛି, ତଥାପି ତମେ ଜମା ଛାଡ଼ିବା ନା ନଉନ। ତମକୁ ଜମା କାଟିନି ଭାଉଜ। ତମ କେଡ଼େ ବଡ଼ ବିଆ ହେଇଛି ତମର। ମୁଁ ତମକୁ ଗେହିଲି, ମୋ ଏ ବାଣ୍ଡଟା କ'ଣ ମାନେ ମାତ୍ର 6 ଇଞ୍ଚ, କ'ଣ ଏଡ଼ିକି ଟିକେ ବାଣ୍ଡ ତମେ ସମ୍ଭାଳି ପାରୁନ? ମହାବେଧ ତମେ, ଜାଣିଲ? ହଁ, ତମେ କାହିଁ କଷ୍ଟଟା ଜାଣିବ? ତମେ ଯେଉଁ ଗେହୁଥିଲ ମୋତେ ଟାଙ୍କ ଟେକି, ଭାଉଜ ଏମିତି ଶୁଅ ସେମିତି ଶୁଅ, ବୁଲେଇ ବଙ୍କେଇ ଗେହୁଥିଲ, ମଜାଟା ଲାଗୁଥିଲା ନା? ଜାଣିବ କେମିତି କଷ୍ଟଟା? ମୁଁ ସହୁଥିଲି ନା। ତମେ ତ ବାଣ୍ଡ ପୁରେଇବ ଖାଲି, ଆଉ ତମେ କ'ଣ ଜାଣିଛ? ଓହୋ, କାଟିଛି ଯାହେଲେ ନାଇଁ? ମୁଁ ତ ଭାଉଜ ତମକୁ ଆସ୍ତେ ଗେହୁଥିଲି, ତମେ କେମିତି କହୁଛ ମୁଁ ତମକୁ ଜୋରସେ ଗେହିଛି ବୋଲି? ହଁ, ଲାଗୁନି। ଆଉ ସ୍ୱପ୍ନ ଫପ୍ନ ଦେଖିଦେଇଛ ବୋଧେ। ଭଲ ଘିଆ ସମ୍ଭାଳୁଥିଲ, ଏଇନା କହୁଛ କାଟୁଛି ନାଇଁ? ଆରେ ହଁ, କଷ୍ଟ ହେଉଥିଲା। ତମେ ଯେଉଁ ଦୁଧ ଜୋରସେ ଚିପିଲା ବେଳେ ଆଉ ସେପଟେ ଯେଉଁ ବାଣ୍ଡକୁ ଜୋରସେ ପୂରେଇକି ଖାଲି ରଗଡ଼ିଲ, ସେଇ ଟାଇମ୍ରେ ମୋତେ ବହୁତ କଷ୍ଟ ହେଉଥିଲା। ଜାଣିପାରୁନଥିଲ ନା କ'ଣ? ନା ମ, ମୁଁ କାହିଁ ଜାଣିବି? ମୁଁ ତ ଗେହୁଥିଲି ନା ତମକୁ, ମୁଁ କାହିଁ ଜାଣିବି? ମୁଁ ତ ସେତେବେଳେ ମୋ ବାଣ୍ଡ ପୁରା ଠିଆ ହେଇକି ଥିଲା, ମୁଁ କେମିତି ଗେହିକି ତମ ବିଆ ଦର୍ଜ କରିଦେବି, ଆଉ ସେଇଥିରେ ମୋ ନଜର ଥିଲା। ଆଉ ମୁଁ କାହିଁ ଏତେ କଥା ଜାଣିବି ତମ ବିଆ କାଟିଲା କି ଦର୍ଜ ହେଲା? ମୋ ଗେହିଆରେ ମତଲବ ମୁଁ ତମକୁ ଗେହିବି। ଆଉ କେଉଁଦିନ ଗିହା ଦେବ ମୋତେ ସେଇଟା କୁହ। ତମ ଦୁଧ ବିଆ କଥା ମୋର ସବୁବେଳେ ମନେ ପଡ଼ୁଛି ଭାଉଜ। ହଉ, ଠିକ୍ ଅଛି, ଗେହିବ, କିନ୍ତୁ ଏଥର ଶୁଣ, ଫାଷ୍ଟ ଆସିବ, ମୋତେ ଏମିତି କରିବ। ଫାଷ୍ଟ ମୋ ଗାଣ୍ଡି ଚିପାଚିପି କରିବ, ତାପରେ ଦୁଧ ଟିକେ ହାତ ମରାମରି କରିବ, ଆଉ ବିଆରେ ଆଙ୍ଗୁଠି ପୂରେଇକି 5-10 ମିନିଟ୍ ପୁରା ଆଙ୍ଗୁଠି କଡ଼ାକଡ଼ି କରିବ, ହେଲା? ତାପରେ ଦୁଧ ଟିକେ ଜୋରସେ ଚିପାଚିପି କରିବ, ଯେମିତି ମୋତେ ମଜା ଲାଗିବ। ମଜା ଲାଗିଲେ ତ ମୁଁ ତୁମ ବାଣ୍ଡକୁ ନେବି ନା ପାଟିରେ, ତାପରେ ମଜା ଲାଗିବ ତୁମକୁ। ପୁରା ଭାଉଜ ତମର ପୁରା ଏକ୍ସପିରିଏନ୍ସ ଅଛି, ଆଉ ଭାଇ ଗେହି ପାରୁନାହାନ୍ତି ବୋଧେ ତମକୁ, ଆଉ କଥାରୁ ଜଣା ପଡ଼ିଯାଉଛି ଭାଉଜ। ଆଉ ହେଲା, ଆଉ ଲୁଚଉଛ କାହିଁକି? ଗିହା ଶାନ୍ତି ହଉନ ତମେ କହିଦେବ ନା, ମୁଁ ଏମିତି କରିବି ସେମିତି କରିବି। ଆଉ ଗିହା ଖାଇଲା ବେଳେ ବେଶୀ ଛୋଡ଼ି ହେଉଛ। ଭାଇଙ୍କ ବାଣ୍ଡ ମୁଁ ଜାଣିଛି ବହୁତ ଛୋଟ, ସେଥିପାଇଁ ମୋଠୁ ଗିହା ଖାଉଛ, ମୋର ବଡ଼ ବାଣ୍ଡ ବୋଲି। ବାଣ୍ଡ ସେଦିନ ଯେଉଁ ଏତେ ସମୟ ଚାଟିଲ, ତମେ ମୋତେ କାମୁଡ଼ି ଦେଲ ମୋ ବାଣ୍ଡକୁ, ମୋତେ ସେଥିପାଇଁ ଟିକେ ଅବାଗିଆ ଲାଗୁଛି, ଡର ଲାଗୁଛି। କେଉଁ ଭଳିଆ ତମେ ରାକ୍ଷସ ଭଳିଆ ହେଉଛ, ବାଣ୍ଡ ଫାଣ୍ଡ ଚାଟି ଦେଉଛ, କାମୁଡ଼ି ଦେଉଛ, ଏଗୁଡ଼ା କ'ଣ? ଆରେ, ସେ କଥା ନୁହେଁ, ମୁଁ ତ ଜମା ସମ୍ଭାଳି ପାରୁନି ମୋ ବିଆ। ଯେଉଁ ତମେ ଯେଉଁ ଚାଟିଲ, 5-10 ମିନିଟ୍ ପୁରା ଚାଟିଲ ଜିଭ ପୂରେଇକି ଭିତରେ, ଆଉ ଦୁଧକୁ ମକଚିକି ଚିପାଚିପି କଲ, ସେଗୁଡ଼ା ଜଣାପଡ଼ୁନି ନା? ଖାଲି ମୁଁ ତମ ବାଣ୍ଡ ସେ କାମୁଡ଼ି ଦେଲି, ଇଏ କଲି ସେମିତି, ତମେ ଯେଉଁ ଦୁଧ ମୋର କାମୁଡ଼ି କାମୁଡ଼ି କଲ, ସେତେବେଳେ ତମକୁ ଜଣାପଡ଼ୁନଥିଲା କି କଷ୍ଟଟା କେମିତି ହେଉଛି ବୋଲି? ଏବେ ନିଜ କଥା ବୋଲି କହିଦେଉଛ, ହଁ ମୁଁ ଟିକେ ମୁଡ଼୍ରେ ଥିଲି ତ ତମର ଟିକେ କାମୁଡ଼ି ଦେଲି, ଆଉ ତା ବୋଲି ତମେ ଆଉ ଏମିତି କହିବ? ଆଚ୍ଛା, ହଉ ହଉ, ମୁଡ଼୍ରେ ଥିଲ, ସେଇ କଥା କହିବ ନା ଆଉ। ଠିକ୍ ଅଛି ଭାଉଜ, ଟିକେ ଦୟା କର, ଏଥର ମୋତେ ମାଇଣ୍ଡ କରିବନି। ମୁଁ ଗୋଟେ କଥା କହିବି, ଯଦି ଖରାପ ଭାବିବନି ତାହେଲେ ମୁଁ କହିବି। ହଁ, ଯଦି କୁହ ମୁଁ କହିବି, ତାପରେ ଜାଣିବ। ଆରେ ହଁ, କୁହ। ମୁଁ କ'ଣ ତମକୁ ରାଗେ ନା ମାନେ କେଉଁ ଜିନିଷ ମନା କରୁଛି ଆଜି ପର୍ଯ୍ୟନ୍ତ କି? କହୁନ। ଆମେ ଏତେ ଦିନ ଗିଆଁ ଗିଁ ହେଉଛେ, ଆମ କଥା କିଏ ଜାଣିଛି ନା ଜାଣିବେ, କହୁନ? ସେ କଥା ନୁହେଁ ଯେ ଭାଉଜ, ଟିକେ ଖରାପ ଲାଗୁଛି କହିବାକୁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଟିକେ ତୁମ ଗାଣ୍ଡିରେ ଟିକେ ଗେହିବାକୁ ମୋର ଇଚ୍ଛା ହେଉଛି, ହେଲା? ଯେଉଁ ଗାଣ୍ଡି ରଖିଛ ନା, ସେ ଗାଣ୍ଡି ଚାଟିବି ପୁରା ଭାଉଜ, ତମର ଗାଣ୍ଡି ପୁରା ଚାଟି ଚାଟି ତମ ବିଆ ପର୍ଯ୍ୟନ୍ତ ଚାଟିବି, ହେଲା? ତାପରେ ତମ ଦୁଧକୁ ଭଲ ଭାବେ, ଯେଉଁ ଦୁଧ ଗୋଟି ନୁହଁ କି, ତାକୁ ଦି ହାତରେ ପୁରା ମକଚିବି, ହେଲା? ତାପରେ ତମ ଗାଣ୍ଡି ଏପଟେ ଚିପିବି, ସେପଟେ ଦୁଧକୁ ପୁରା ମକଚିକି ଏମିତି ଚିପିବି, ତମ ଦୁଧ ତମ ପୁରା ଜିଭ ବାହାର କରିଦେବ ପୁରା, ଜାଣିଛ ନା ନାଇଁ? ସେମିତି ପୁରା ଚିପିବି, ତମ ଗେହିବି, ତମ ଗାଣ୍ଡିରେ ମୋ ଯେଉଁ ମୁସଳିଆ ବାଣ୍ଡ ପୁରା ପୂରେଇକି ଘାଣ୍ଟି ଦେବି। କ'ଣ ପାଗଳ ନା କ'ଣ? କେଡ଼େ ବଡ଼ ବାଣ୍ଡ ତମର, ମାନେ ମୋ ଗାଣ୍ଡିରେ କ'ଣ ରକ୍ତ ବାହାର କରିବ ନା କ'ଣ? କି ଅଜବ ପିଲା ତମେ, ମାନେ ବୁଝିପାରୁନ ନା କ'ଣ? ମାନେ ଗାଣ୍ଡି ନା ସେଇଟା କ'ଣ ମାନେ ଭୁବନେଶ୍ୱର ଫାଣ୍ଡି ବୋଲି ଭାବୁଛ ମ? କିଛି ବୁଝିପାରୁନି। ଗାଣ୍ଡିଟାକୁ ଗାଣ୍ଡି ଭଳିଆ ଇସ୍ତେମାଲ କରିବ ନା ଆଉ। ଆଉ ଗାଣ୍ଡିରେ ତମ ବାଣ୍ଡଟା ପୁରେଇବ କାହିଁ? ମୋ ବିଆ ନାହିଁ ଯେ ତମେ ଗାଣ୍ଡିରେ ପୁରେଇବ ମାନେ ଭାଉଜ ଗାଣ୍ଡିଟା ବଡ଼ ବୋଲି ତମେ ଗାଣ୍ଡି ମାରିବାକୁ ବଇଛ ମୋତେ ନା କ'ଣ? ଆରେ ଭାଉଜ, ତମେ କ'ଣ ଇଂଲିଶ ଫିଲ୍ମ ଦେଖିନ? କେମିତି ଗେହୁଛନ୍ତି ଗାଣ୍ଡିରେ, କେମିତି ନଣ୍ଡା ମୁଣ୍ଡିଆଟା ଯେଉଁ ଗେହେଇ ଜନି ବାପା, ସେମିତି ତମ ଗାଣ୍ଡିରେ ପୁରା ଗିହା ହବ। କେମିତି କହିଲ? ଗାଣ୍ଡିରେ ଟିକେ ତେଲ ଲଗେଇବି, ହେଲା, ଆଉ ବାଣ୍ଡରେ ତମ ମୋ ବାଣ୍ଡ ତମ ପାଟିରେ ପୁରେଇ ଦେବି, ହେଲା, ପୁରା ଲାଳ କରି ଆଣି ତମ ଗାଣ୍ଡିରେ ପୁରା ଗେହିଦେବି। ତମ ଗାଣ୍ଡି ଏମିତି ଲାଗିବ, ପକେଇ ଉଠେଇ ତମ ଗେହିବି ଭାଉଜ, ଖାଲି ଉ ଆ ଏମିତି ହବ, ହେଲା, ପୁରା ମଜା ଆସିବ। ତମ ଗାଣ୍ଡି ପୁରା ଚାଟି ଚାଟି ପୁରା ଗେହିବି ତମ ଦୁଧ ଭୁଣ୍ଡି। ଓଃ, ତମ ଯେଉଁ ଦୁଧ କରିଛ ଭାଉଜ, ମୋ ବାଣ୍ଡ ଟେଙ୍ଗେଇ ଗଲାଣି, ଜାଣିଛ ନା ନାହିଁ? ହଁ, ତମେ ପୁରା ବେଧୁଆ। ମୁଁ ଯେତେ ବେଧୁଆ ଦେଖିଲି, ତମ ଭଳି ବେଧୁଆ ଦେଖିନି। ଆରେ ଏଡ଼େ ଲାଳୁଆ ତମେ, ମାନେ ଗାଣ୍ଡି ମାରିବ ବୋଲି, ମାନେ ମୋ ଗାଣ୍ଡି ଉପରେ ତମର ନଜର, ମୁଁ ଏବେ ଜାଣୁଛି। ଗାଣ୍ଡି ସେଇଥିପାଇଁ ମାନେ ସଦାବେଳେ କହୁଛ ଭାଉଜ ଟିକେ କହିବି କହିବି ଗେହିଲା ବେଳେ। ଏଇ କଥାଟା ଆଜି ଫୋନରେ କହୁଛ, କାହିଁ କାଲି ଗେହିଲା ବେଳେ କହିପାରିଲନି କି ଭାଉଜ ଟିକେ ଗାଣ୍ଡିରେ କରିବି ବୋଲି? ତ ଆଜି ମାନେ ମୁଁ ଘରକୁ ଆଇଛି ବୋଲି ମାନେ ତମର ଆଜି କଥାଟା ଜୋରସେ ବାହାରିଛି ନା? ଏଡ଼େ ମାନେ ବୁଝିପାରୁନି ତମ କଥା। ଆରେ ଭାଉଜ, ସେ କଥା ନୁହଁ। ତମେ ତ ବାଣ୍ଡ ଯେଉଁ ଚାଟୁଛ ପୁରା ଲାଳ କରିକି, ମୋ ବାଣ୍ଡକୁ ତଣ୍ଟି ପର୍ଯ୍ୟନ୍ତ ନେଇ ଗପ ଗପ କରି ଚାଟୁଛ, ଓଃ କି ମଜା ଭାଉଜ ଦଉଛ। ଜାଣିଛ, ମୁଁ ମାନେ ମୋ ନୂଆ ଯେଉଁ ପ୍ରେମିକାକୁ ତାକୁ ଗେହିଲି, ଏତେ ମଜା ଲାଗେନି, ହେଲା। ବାଣ୍ଡ ଫାଣ୍ଡ ତୁମେ ଯେମିତି ଚୁଚୁମୁଚି ଚୁଚୁମି ଚୁଚୁମି ଖାଉଛ, ହେଲା, ସେ ମଜା କାହିଁ ଆଉ ଦେବେନି। ଆଉ ସତ କଥା ଆଉ କାହିଁ କହୁଛନ୍ତି ଭାଉଜଙ୍କର ଟିକେ ଘିଆଟା ଅଲଗା ବୋଲି। ଆଗରୁ ତମର ଅଛି ଘିଆ ଘି ଅଭ୍ୟାସ, ତ ତମେ ପୁରା ମନ ଖୁସି କରିଦେବ। ଆଉ ଟୋକି ଗୁଡ଼ା କୋଉଠି ପାରିବେ କହୁନ ତମ ଆଗେ? ଭାଉଜ ଭାଉଜ ନା ଆଉ। ହଁ, ଜାଣିପାରିଛି, ପାଲଉଛ, ହେଲା, ଗେଇବ ବୋଲି ପାଲଉଛ। ଶୁଣ, ତମେ ଯାହା କରୁଛ କର, ପ୍ଲିଜ୍ ଗାଣ୍ଡିରେ ଜମା ବି ହାତ ମାରିବନି ଆଉ ଗାଣ୍ଡିରେ କରିବନି। କାହିଁ ମୋ ବିଆ ଅଛି ଗେଇବ, ମୁହଁ ଅଛି ଗେଇବ, ଆଉ ଦୁଧ ମଝିରେ ବି ତ ଗେଉଛ, ସେଠି ବି ଗେଇବ। ଆଉ ଏ କଥା ଗୁଡ଼ାକ ଭଲ ନା କ'ଣ? ଯେଉଁ ଜାଗା ଅଜାଗା ଏଗୁଡ଼ା ମୋତେ ଭଲ ଲାଗୁନି, ସତ କଥା କହୁଛି। ପୁରା ଗାଣ୍ଡିରେ ଗେଇବ, ମୋତେ କଷ୍ଟ ହେବ, ଜାଣିଛ ନା ନାହିଁ? ନା ଛୋଟ ବାଣ୍ଡ ହେଇଥାନ୍ତା ତମର, ହଁ, ମୁଁ ରାଜି ହେଇଥାନ୍ତି, ଯାଇଥାନ୍ତା। ସେମିତିରେ ତ ମୋ ବିଆ, ତମର ଯେଉଁ ବାଣ୍ଡ ନା ବିଆ, ମୋର ଧୈର୍ଯ୍ୟ ଛାଡ଼ିନି 3 ଦିନ ହେଲାଣି। ଶୁଣ ଭାଉଜ, ଯଦି ତମେ ଗାଣ୍ଡିରେ ଘିଆ ନ ଦବ, ହେଲା, ସତ ତମକୁ ମୁଁ ଆଜିଠାରୁ ଗେହିବି ନାହିଁ। ମୋତେ ତମ ଗାଣ୍ଡି ହିଁ ଦରକାର, କାରଣ ମୁଁ ଗାଣ୍ଡିରେ ହିଁ ଗେହିବି ଆଉ ଗାଣ୍ଡି ଚାଟିବି ଆଉ ତମ ଦୁଧ ଏମିତି ଚାଟିବି ଭାଉଜ, ବିଶ୍ୱାସ କର, ଜମା ସମ୍ଭାଳି ତମେ ପାରିବନି। ପୁରା ବିଆରେ ତମର ଜିଭ ପୂରେଇବି ଆଉ ଆଙ୍ଗୁଠି ପୁରା ପୂରେଇ 2ଟା ଗେହିବି। ପୁରା ମୁସଳିଆ ବାଣ୍ଡ ଗୋଟେ ଟାଙ୍କ ପୁରା ଟେକିକି ଯେଉଁ ଷ୍ଟୁଲ୍ ଉପରେ ଥୋଇଥିଲି ସେମିତି ଥୋଇବି, ଆଉ ଗୋଟେ ଟାଙ୍କ ସେମିତି ତଳେ ଠିଆ ହେଇଥିବ ଆଉ ମୋ ବେକକୁ ଧରି ଘିଆ ଖାଉଥିବ। ପୁରା ମଜା ମାନେ ଅଲଗା ପ୍ରକାର ତମକୁ ଦେବି। ଆଉ କିନ୍ତୁ ଗାଣ୍ଡିରେ ଟିକେ ଦବ, ନାଇଁ ତ ମୋ ଭାଉଜ ସତ ଆଉ ତମ ଗେହିବି ନାହିଁ। ସଫା ସଫା କହିଲି ଆଜି। ହଉ, ଯଦି ବି କରିବ, ଶୁଣ, ଗାଣ୍ଡିରେ ଟିକେ ଆସ୍ତେ ଆସ୍ତେ ଗେଇବ। ତାପରେ ମୋ ବିଆ ଟିକେ ଚଟାଚଟି କରିବ। ତମେ ଯେଉଁ ବିଆ ଚାଟ, ସେଥିପାଇଁ ମୋତେ ଟିକେ ଭଲ ଲାଗେ, ସତ କଥା କହୁଛି। ଭାଇ ଜାଣିଛ ନା, ତମ ଭାଇ ଜମା ବିଆ ନୁହଁ କି ଚାଟନ୍ତିନି ମୋର। ମୋତେ ସେଥିପାଇଁ ଟିକେ ଅବାଗିଆ ଲାଗେ। ଆଉ କ'ଣ କହିବି ତମକୁ ଦୁଃଖ କଥା, ତମେ ତ ଜାଣିଛ ସବୁ, ଆଉ ନ କହିଲେ ଭଲ। ଆରେ ଭାଉଜ ଦେଖ, ମୁଁ ତ ତମର ସବୁ ଚାଟୁଛି, ଗାଣ୍ଡି ହଉ, ଦୁଧ ହଉ, ବିଆ ହଉ, ସବୁ ଚାଟିଲି, କିନ୍ତୁ ତମେ ମୋ ବାଣ୍ଡକୁ ଆଜି ପୁରା ତଣ୍ଟି ଭିତରକୁ ନବ, ପୁରା ଚାଟିକି ଗପ ଗପ କରି ଲାଳ କରିବ, ହେଲା। ତାପରେ ମୋ ବାଣ୍ଡକୁ ନେଇକି ତମ ନିଜ ହାତରେ ହଲେଇକି ତମ ବିଆରେ ଖାଲି ରଗଡ଼ିବାକୁ ଲାଗିବ। ତମେ ଗରମ ହେଲେ ତମ ଦୁଧ ମଝିରେ ଛେପ ଦେଇ ମୋ ବାଣ୍ଡକୁ ପୁରା 15ରୁ 20 ମିନିଟ୍ ପକେଇକି ଦୁଧ ମଝିରେ ଖାଲି ହଲେଇବ। ସବୁତକ ମାଲ ତମ ମୁହଁରେ ହଲେଇକି କାଢ଼ିବି, ଚାଟିବ ଗୋଟେ ଥର, ତାପରେ ତମ ବିଆ ପୁଣି ଚାଟିବି, ଘିଆ ଘି ଷ୍ଟାର୍ଟ ହବ ପୁରା, ଆଉ ଜମା ବାହାରିବନି। ମଜା ତମକୁ ଦେବି। ଆଚ୍ଛା ହଉ, ତମେ ଆସିବ ଟାଇମ୍ରେ। ଏବେ ମୁଁ ରଖୁଛି, ହେଲା। କାଲି ଆମେ ଆସିଲେ ଗେଁ ଗେଁ ହବା। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଏମିତି ଗ୍ୟାଙ୍ଗିଂ କଥା ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ଭିଡ଼ିଓଟିକୁ ଯେମିତି ଲାଇକ୍ ସର୍ବମାତ୍ରାରେ ଆଉ ସେୟାର କରିବେ ଭିଡ଼ିଓଟି ଦୟାକରି। ପୁରା ଆହୁରି ୟାଠୁ ଭଲ ଭଲ କଣ୍ଟେଣ୍ଟ ଆଣିବି।